ବ୍ରହ୍ମପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅର୍ଗସ୍ ହାତରେ ଲାଗିଛି ଜଣେ ଅଭିଯୁକ୍ତର ମେଡିକାଲ ଟେଷ୍ଟର ଏକ୍ସକ୍ଲୁସିଭ୍ ଦସ୍ତାବିଜ୍, ଯେଉଁଥିରେ ହିଞ୍ଜିଳି ଥାନା ଅଞ୍ଚଳର ବିକ୍ରମ ଜେନା ନାମକ ଜଣେ 28 ବର୍ଷୀୟ ଯୁବକର ମେଡିକାଲ ଟେଷ୍ଟ ପାଇଁ ଅନୁରୋଧ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, କିଏ ହି ବିକ୍ରମ ଜେନା? ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି, ସେମାନଙ୍କ ମଧ୍ୟରେ ବିକ୍ରମ ଜେନା ନାହିଁ। ଯଦି ଏହି ଯୁବକର ମେଡିକାଲ ଟେଷ୍ଟ ପାଇଁ ପଠାଯାଇଥିଲା, ତାକୁ ଏଯାଏଁ ଗିରଫ କରାଯାଇ ନାହିଁ କାହିଁକି? କାହା ଚାପରେ ବିକ୍ରମ ଜେନାକୁ ଛାଡ଼ି ଦେଇଛି ପୋଲିସ? ଆରମ୍ଭରୁ ଏହି ମାମଲାରେ ପୋଲିସର ଭୂମିକା ସନ୍ଦେହ ଘେରରେ ରହିଛି। ନିର୍ବାଚନ ବେଳେ ବଦନାମ ହେବା ଭୟରେ ଶାସକ ଦଳ ଚାପରେ ମାମଲାକୁ ଚାପି ଦେବାକୁ ପୋଲିସ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବିଜେପିର ଅଭିଯୋଗ, ଏହି ମାମଲାରେ 8 ଜଣଙ୍କ ବିରୋଧରେ ପୀଡ଼ିତାଙ୍କ ପରିବାର ଏତଲା ଦେଇଥିଲେ, ତେବେ ଚଞ୍ଚକତା କରି ପୋଲିସ ସେମାନଙ୍କ ମଧ୍ୟରୁ ମାତ୍ର 5 ଜଣଙ୍କୁ ଗିରଫ କରିଛି। ବିଜେଡି ସହ ଅଭିଯୁକ୍ତଙ୍କର ସମ୍ପର୍କ ଥିବାରୁ ପୋଲିସ ଜାଣିଶୁଣି ଛାଡ଼ି ଦେଇଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଜଘନ୍ୟ ଅପରାଧ ଏବେ ସାରା ରାଜ୍ୟରେ ଚହଳ ପକାଇଛି। ସେମାନେ 8 ଜଣଙ୍କର ନାଁ ଦେଇଥିଲେ ତାଙ୍କ ବାପା, 8 ଜଣଙ୍କ ବଦଳରେ ସେମାନେ, ଯେତେବେଳେ ମୁଁ କାଲି ଆଇଏସିଙ୍କ ସହିତ କଥା ହେଇଥିଲି, ସେ ମତେ କହିଲେ ଯେ 7 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ତ ଯଦି 7 ଜଣଙ୍କୁ ଗିରଫ କରିଛନ୍ତି, ତାହେଲେ 5 ଜଣଙ୍କ ନାଁ ଫରୱାର୍ଡ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଯେ 5 ଜଣଙ୍କ ନାଁ ଫରୱାର୍ଡ କରିଛନ୍ତି, ଲାଷ୍ଟ ଯେ 50 ନମ୍ବର ନାଁଟା ସେ ବଦଳେଇ ଦେଇଛନ୍ତି, ଯେତେବେଳେ ଆଇଏସି ଯେତେବେଳେ ଫରୱାର୍ଡ କରିଛନ୍ତି ଗୋଟେ ନାଁ, ସେଟାକୁ ବଦଳେଇ ଦେଇଛନ୍ତି। ମାନେ ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିପାରୁଛୁ ଯେ ବିଜେଡି ଦଳର ଯେଉଁ ଛାତ୍ର ନେତା ଏଥିରେ ସମ୍ପୃକ୍ତ ଅଛି ଏବଂ ବିଜେଡି ଦଳର ଯେଉଁ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏ କେସ୍ରୁ ସେମାନେ ବାହାର କରିଦେଉଛନ୍ତି। ଏଇ ବ୍ରହ୍ମପୁରର ଯିଏ ଏମ୍ଏଲ୍ଏ ବର୍ତ୍ତମାନ ଅଛନ୍ତି ଏବଂ ଯିଏ ଯାଇଛନ୍ତି ବର୍ତ୍ତମାନ ଗୋପାଳପୁରରେ ଲଢୁଛନ୍ତି, ତାଙ୍କରି ସହିତ ଯୋଉ 2 ଜଣଙ୍କୁ ଛାଡିଛନ୍ତି ସେମାନେ ବୁଲୁଛନ୍ତି, ବିକ୍ରମ ପଣ୍ଡାଙ୍କ ସହିତ ଆମେ ଦେଖୁଛୁ ବିକ୍ରମ ପଣ୍ଡାଙ୍କ ସହିତ ଆଜ୍ଞା ଆପଣ ଆମେ ଦେଖୁଛୁ ସୋସିଆଲ ମିଡିଆରେ ତାଙ୍କ ସହିତ ସେ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି ଏବଂ ସେମାନଙ୍କୁ ହିଁ ପୋଲିସ ଛାଡିଛି, ମାନେ ବିକ୍ରମ ପଣ୍ଡାଙ୍କ ପିଲା ସେମାନେ। ଆଜ୍ଞା ଆଜ୍ଞା। जदि आपण को आम वीडियो टी भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।